ସମସ୍ତ ଶବ୍ୟପୀଠ ମାନଙ୍କରେ গঞ্জ বন্ধ করা যদি কেবা বাবা বইিয়া যেভাবে ভাবে কোর্ট দ্বারস্থ হয়েছিল এবং সেই নির্দেশক্রমে রাজ্য ভাষা সাথে সংস্কৃতি বিভাগ পক্ষ এভাবে কটকনা সমস্ত জিলাপাল এসপিঙ্ পাখ্য জারি করা গোটি পটে দেখা গেলে গোটি পটে গঞ্জে কী পরম্পরা কিছু কৌথা বেড়ে সেপটে বাবা বইয়া স্পষ্ট খণ্ডন করছেন কি এই গঞ্জে লাগি হওয়া শিবকে কৌশি জায়গায় উল্লেখ নাই। তবে কোণ কৌছেন বাবা বাইকি সে কোর্টক দ্বারস্থ হয়েছিল আমার সব বাবা বইয়া অঞ্জে যদি কেমন যেভাবে ভাবে আপনার কোর্টক দ্বারস্থ মন ଆସିଲା ଗଞ୍ଜେଇ ଶିବଙ୍କୁ ଲାଗି କରିବା ଏଇଟା ପରମ୍ପରା ନା ଲୋକାଚାର ସୃଷ୍ଟି ହୋଇଛି ଦେଖନ୍ତୁ ପରମ୍ପରା ସୃଷ୍ଟି ହେଇଛି ଆମରିଠାରୁ ଆମରି ପୂର୍ବପୁରୁଷ ମାନଙ୍କଠାରୁ ଆମ ପୂର୍ବପୁରୁଷ ମାନେ କଞ୍ଚା ମାଂସ ଖାଉଥିଲେ ଉଲଗ୍ନ ରହୁଥିଲେ ବକଳ ପିନ୍ଧୁଥିଲେ ସତୀଦାହ ପ୍ରଥା ଥିଲା ଇଏ ହଳଦିକିଆରେ ନରବଳି ଥିଲା ଇଏ ଯଦି ସବୁଗୁଡ଼ିକ ବନ୍ଦ ହେଇଛି আম ৰথৰে যি ডাউক পদ গুড়িক পঢ়া হ'ল তাক যদি সবু বন্দি বা ধীৰে ধীৰে ভংগ কৰা যায় কোন দেৱতা মানে বা ঠাকুৰ মানে কণ ব্যস্ত না আমাক যা কৰো কৰো নাহি যঞ্জেই টানি নাহি মই তেপন বৰ্ষ গঞ্জেই টি মোৰ গঞ্জেই অভ্যাস নাই কিছু নাই আমাৰ কোনো একাগ্ৰতা কি ଆମେ କେବଳ ଗଞ୍ଜେଇ ନା ଏକାଗ୍ରତା ସୃଷ୍ଟି ହେବ ତେଣୁ ଏଗୁଡ଼ିକ ସବୁ ପରମ୍ପରା ନାଁରେ ଗୋଟେ ଖାଲି ଆମେ ଗୋଟେ ପରମ୍ପରା ଭଙ୍ଗ ହେଲା କିନ୍ତୁ ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ପରମ୍ପରା ଭଙ୍ଗ କଥା କହୁଛନ୍ତି କେତେ ପରମ୍ପରା ଭଙ୍ଗ ସହିଲାଣି ପରମ୍ପରା ନାଁରେ ଗୋଟେ ପରମ୍ପରା ପରମ୍ପରା ହେଇକିରି ଆ ବୋଲି କ'ଣ ଆମେ ପରମ୍ପରା ଆଗରୁ ସବୁ କନିଆର ମଞ୍ଜି ଗୁଡ଼ ଖାଉଥିଲେ ଲୋକ ମରୁଥିଲେ মৰাক্ষা কৰিব নাই বিষপান কৰিব অপিল কৰি এই বা গঞ্জেই বন্দু কেৱল গঞ্জেই কথা গোটুকা গোটুকা চৰকাৰ বন্দ কৰি কিন্তু লোক তাক টানু প্ৰশাসন টিকে কলা গোটুকা বন্দ হৈ যাব ইয়াত ক' গৈছে বন্দ হব ন গঞ্জেই ঠাকুৰ ওপৰত লাগি বন্দ হব না গঞ্জেই সেবন বন্দ সে ঠাকুর ঠাকুরে তো আমি খাইবু না ঠাকুর না খাইবু শিব গঞ্জাই খাঁদি আমি গঞ্জে খাইবুব কোটি সে কুচে কো সাধুসন্ত মানে কৌ সে মতো ডাইরেক্ট পচারে মুখে উত্তর দেবী এবে কুচি সেই সাধুসন্ত মানে ব্রাহ্মণ ঠাকুর সেবক ঠাকুর মানুষ ভালো বিনম্র নবেদন করুচি আপোনাক নিজে সচেতন হুন্তু অন্য়ন কৰা বিভিন্ন ছবি পীঠ মানে যে লোকনাথ কথা কয় এই ক্ষীৰ সৈতে ভাঙ দিয়া যায় লোক ভাবিলে যে গঞ্জেই ভাঙ চবু বন্দ হ'ব ত নীতি কেমি চালিব গঞ্জেই কথাটো আমি কৈছোঁ ভাঙ কথা কৈনো কিন্তু ভাঙৰ গোটেই গুণ অ ভাঙটি মানে গোটেই তাৰ পৰিমাণ অনুযায়ী খাইলে তাৰ গোটেই ভোক সৃষ্টি কৰে খাদ্য যিয়ে খাই নথিব খাইব জনে শৈপাৰিব এমি তাৰ গোটেই গুণবি অঁ কিন্তু তাৰ অৰ্থ নুহে যি ভাঙ খাইকি ৰাস্তাৰে পঢ়িবা সেইটা আমি কেৱল তাক আমি ইয়ে কৰিবি তে সেই গঞ্জেই হও ভাং হও অতি সৰ্বত্ৰ বাধ্যটি বৰ্তমান আপোনাৰ দেখন্ত মদ্য গা গহলিকি নষ্ট কল গঞ্জেই গা গহলিকি নষ্ট কল আজি গ্ৰাম্য সংস্কৃতি ସମ୍ପୂର୍ଣ୍ଣ ବିପନ୍ନ ହୋଇ ହବାକୁ ଯାଉଛି ନିଶାବଳୟରେ ଆଜି ବିବାହ ଘରରେ ଏମିତିକି ବାପା ମାଆଙ୍କ ଶବକୁ ଯେତେବେଳେ କାନ୍ଧେଇକିରି ନଉଛନ୍ତି ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ ସମସ୍ତେ ମାନେ ମଦ୍ୟପାନ କରିଛନ୍ତି ନହେଲେ ଗଞ୍ଜେଇ ଖାଉଛନ୍ତି ତେଣୁ ସରକାର ସୁନ୍ଦର ରାସ୍ତା କରିଛନ୍ତି ସୁନ୍ଦର ଉଦ୍ୟାନ କରୁଛନ୍ତି ସୁନ୍ଦର ମନ୍ଦିର କରୁଛନ୍ତି ସେ ସବୁ ସ୍ୱାଗତ ଯୋଗ୍ୟ ରାଜ୍ୟରେ ହେବ ନା ଅନ୍ୟ ରାଜ୍ୟକୁ ଅନ୍ୟ ରାଜ୍ୟକୁ ଅପିଲ କରା ସରିଛି କିନ୍ତୁ ଆମେ ପୁଣି ଏ ଯେଉଁ ଗଣତନ୍ତ୍ର ଆଉ ପରିବେଶ ସୁରକ୍ଷାର ଗୋଟେ ମାନେ ବାହାର କରିବୁ ଶୋଭାଯାତ୍ରା ନିଜେ ମୁଁ ସାଙ୍ଗରେ ରହିବି ସବୁଆଡ଼େ କହିବି ଏଭଳି କି ଆସାମର କାମାକ୍ଷାଙ୍କ ପାଖରେ ଥରେ କହିଥିଲି ଆଉ ଥରେ କବି ବଳି ପ୍ରଥା ବନ୍ଦ କର ଏ ମୁଁ ଭାରତବର୍ଷର ଜେଡ଼େବଳ ଶୈବ ପୀଠ ହେଉ ସେଠି ମଧ୍ୟ ନିବେଦନ କରିବି ମୁଁ ତ ଆଉ ମାନେ କ'ଣ ଏଇ ଯେଉଁ ଜଳା ଫୁଳା ଅମୁକର ଢମକର ଏଗୁଡ଼ାକ ଆମ ଦ୍ୱାରା ଆମେ ଅହିଂସା ଆନ୍ଦୋଳନ କରିବୁ ପ୍ରେମର ଆନ୍ଦୋଳନ କରିବୁ ଆମେ ଦେଖୁଛୁ ରାଜ୍ୟ ସରକାର ଯେଉଁ ବିଭିନ୍ନ ପଟା ରଖିଛନ୍ତି ପଟାରେ ଗଞ୍ଜେଇ ଭାଙ୍ଗ ଏସବୁ ବିକ୍ରି ହେଉଛି ଅଫିମ ବିକ୍ରି ହେଉଛି ତ ତାହା ଦ୍ଵାରା ମଧ୍ୟ ଲୋକଙ୍କୁ ପ୍ରୋତ୍ସାହନ ମିଳୁଛି ଯଦି ସେଠୁ ବନ୍ଦ ହୁଅନ୍ତା ସରକାର ବିକିଲେ ଲୋକ କିଣିଲେ ସେଇଟାକୁ ଆମେ ସରକାରଙ୍କୁ ଆମେ ବାରମ୍ବାର ଜଣଉଛୁ କିନ୍ତୁ ଆଜି ନୁହଁ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳ ଠାରୁ ବି ଆମେ ଜଣାଉଛୁ କିନ୍ତୁ ଏତେ ଦିନ ପରେ ଆମ ନବୀନ ସରକାର ଏବେ ଗଞ୍ଜେଇ ଉପରେ ବା ଗୁଟୁକା ଉପରେ ଇଏ କଲେ ଜାନକୀ ପଟ୍ଟନାୟକଙ୍କ ସମୟରେ ମଧ୍ୟ ମୁଁ ଜାନକୀଳଙ୍କ ସହିତ ଖୋଲାଖୋଲି ଆଲୋଚନା ବି କରିଛି ତେଣୁ ମୋଟାମୋଟି କଥା କେଉଁ ସରକାରଙ୍କ ସମୟରେ କେଉଁ କଥାଟା ଭଲ ହେଉଛି ମନ୍ଦ ହେଉଛି କିନ୍ତୁ ମୋଟାମୋଟି କଥା ଏଗୁଡ଼ାକ ଆମ ଭବିଷ୍ୟତ ଜୀବନକୁ ଅନ୍ଧାର କରିଦେଉଛନ୍ତି ଆପଣ ପକ୍କା ରାସ୍ତା ତିଆରି କରିଦେଉଛନ୍ତି ସ୍ୱାଗତଯୋଗ୍ୟ କିନ୍ତୁ ଗଞ୍ଜେଇ ଖାଇ ମଦ ଖାଇକି ଯେତେବେଳେ ଆମ ପିଲା ମୋଟର ସାଇକେଲ ଚଲେଇ ଯାଇ ଆକ୍ସିଡେଣ୍ଟ ହୋଇ ମରୁଛନ୍ତି ପୁଣି ଗୋଟିଏ କି ଆପଡ଼ାକ ମରିଯାଉଛନ୍ତି ଏଇଠି ଜାଣିବାକୁ ଚାହିଁବା ଯେହେତୁ ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି ଶ୍ରୀକ୍ଷେତ୍ର ହେଉଛି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ଜଗତଗୁରୁ କହିଛନ୍ତି ହଉଛି ଆଧ୍ୟାତ୍ମିକ ରାଜଧାନୀ କିନ୍ତୁ ଏଇ କ୍ଷେତ୍ରରେ ବଡ ଦାଣ୍ଡରେ ଆମିଷ ବିକ୍ରି ହେଉଛି ମଦ ବିକ୍ରି ହଉଛି ସରକାର ମଦ କାଉଣ୍ଟର ଖୋଲୁଛନ୍ତି ତ ଏଇଟା କେତେ ଦୂର ଭାବୁଛନ୍ତି ସୀମାଚୀନ କାହିଁକି ଏଇଟା ବନ୍ଦ କରାଯାଉନି ଏଇ କ୍ଷେତ୍ରରେ ଦେଖନ୍ତୁ ଏଠି ମୁଁ ପରିଷ୍କାର ଭାବରେ କହୁଛି ଗୋଟେ ମୋ କଥାକୁ ପୁଣି କିଏ ତାକୁ ମୁଁ ଏବେ ଯାହା କହୁଛି ତାକୁ ସବୁ ଗୋଟେ ତାର କଲି ବାହାରୁ ଏବେ ମୁଁ କହୁଛି ପୁରୀରେ ଗୋବର୍ଦ୍ଧନ ପୀଠ ଏଠି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦାୟାଦ ବା ପରବର୍ତ୍ତୀ ଆଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଜଣେ ପ୍ରଚଣ୍ଡ ଜ୍ଞାନୀ ପ୍ରଚଣ୍ଡ ଜ୍ଞାନୀ ତାଙ୍କ ଭଳିଆ ଶଙ୍କରାଚାର୍ଯ୍ୟ କେଉଁଠି ଅଛନ୍ତି କି ବୋଲି ମୋର କାହିଁ ଭାବିପାରୁନି ଏଠି ଗଜପତି ଠାକୁର ଆମେ ଯାହାଙ୍କୁ ঠাকৰ ৰাজা বা গজপতি বুলি কৈছো এই দুইজণ যদি ই কথা উপ আলোচনা কৰো বা নিৰ্দেশ কৰবে বড়ৰে মদ্য মাদক বন্ধ হ'ব আমিষ বন্ধ হ'ব তু পবিত্ৰ পীঠৰে আমি খালি মন্দিৰক সুন্দৰ কৰি দিবা সেইটা ঠিক অ কিন্তু মুখ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଗଜପତିଙ୍କୁ ମଧ୍ୟ ନିବେଦନ କରୁଛି ଯେ ଏଥିପାଇଁ ସେମାନେ ମଧ୍ୟ ଟିକେ ଆଦେଶନାମା କରନ୍ତୁ ତାଙ୍କ କଥାଟାକୁ ଲୋକ ଆହୁରି ଗ୍ରହଣ କରିବେ ଏବଂ ବଳିଆ ବ୍ୟକ୍ତିଗତ ଭାବରେ ବଡ଼ ଦାଣ୍ଡରେ ଯେଉଁମାନେ ଆମିଷ ବିକ୍ରି କରୁଛନ୍ତି ମଦ୍ୟ ବିକ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ନିବେଦନ କରୁଛି ଏହାଦ୍ୱାରା ବାହାରୁ ଯେଉଁ ଯାତ୍ରୀମାନେ ଆସିବେ ତାଙ୍କ ମନ ଭିତରେ କ'ଣ ପ୍ରଭାବ ପଡ଼ିବ তুমি এইগুড়া বন্দ হ'ব ইউপিৰে হৰিদ্বাৰ যেতিয়া সম্পূৰ্ণভাৱে এইচব বন্দ হৈছিল সেই ব্যৱস্থা মুখ্যমন্ত্ৰী বুন্দ বন্ধ সেই ব্যৱস্থা আপোনাৰ মুখ্যমন্ত্ৰী অনুৰোধ কৰক নিজে পদক্ষেপ নি অনুৰোধ কৰি বাৰম্বাৰ কৰিবি কিন্তু জৰাপোডা এই সব ষ্ট্ৰাইক আম দ্বাৰা হ'ব নাই কিন্তু গোটেই ঘণ্টা দা আমি নিৰৱ শোভাযাত্ৰা কৰো এই চব মাধ্যমেৰে যা হ'ব নৱেদনাতক ভাৱেৰে হ'ব নিশ্চিতভাবে আপনার শুনে কি বাবা বইয়া স্পষ্টোক্তি কি গোটিয়ে পটে হরিদ্বার এবং বৃন্দাবন ভিড় যেভাবে মদ বন্ধ হয়েছে নিশা বন্ধ হয়েছে সেভাবে শ্রীক্ষেত্রে বন্ধ হওয়া দরকার আবিষ বন্ধ এবং এ সে মুখ্যমন্ত্রী অনুরোধ করছেন আজ অনুরোধ করছেন এবং যে শৈবপীঠ মানরে যেভাবে ভাবে গঞ্জি ব্যবস্থা লাগে তা সেবন বন্ধ করা সেবা সরকার নির্দেশ দিয়েছেন এবং ভাঙ্গ উপরে সে সরকার যে পটা পটার ভাঙ গঞ্জি বিকুটি তা পদক্ষেপ নেওয়া দরকার এবং এনই বাবা ଯେ ମଧ୍ୟ ଅହିଂସା ଆନ୍ଦୋଳନକୁ ଓହ୍ଲାଇବେ ନିଶାମୁକ୍ତି ଆନ୍ଦୋଳନକୁ ଓହ୍ଲାଇବେ ଏବଂ ସାରା ରାଜ୍ୟରେ ଏହି ଆନ୍ଦୋଳନ ଚାଲିବ ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରେ ମଧ୍ୟ ସେ ଆସାମ କାମାକ୍ଷାରେ ମଧ୍ୟ ଏହି ଆନ୍ଦୋଳନ କରିବେ ଯାହାଫଳରେ ସମସ୍ତେ ଏହି ନିଶାମୁକ୍ତି ସମାଜରୁ ଯେଭଳି ଭାବେ ଉଦ୍ବୁଦ୍ଧ ହେବେ ଏବଂ ଯୁବପିଢ଼ି ନିଶା କବଳକୁ କେମିତି ମୁକ୍ତି ହେବେ ସେହି ଆଶା ଓ ସେହି ଦିଗ୍ଦର୍ଶରେ ବାବା ବଳିଆଙ୍କର ଏହି ଆନ୍ଦୋଳନ ଥିଲା ଏବଂ ଯାହାଫଳରେ ଆଜି ହାଇକୋର୍ଟ ଯୋଗୁଁ ନିଷ୍ପଭି କରିବେ ଏବେ ରାଜ୍ୟ ସରକାର ମଧ୍ୟ ଏହି ନିଷ୍ପଭି ନେଇଛନ୍ତି